ନମସ୍କାର ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦିଲୀପ କୁମାର ମୋଟିଭେସନରେ। ଏମିତି ଏକ ଟପିକ୍, ଏମିତି ଏକ ବିଷୟ, ଯାହାକୁ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ମୋତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ଆଜି ସେ ବିଷୟ କହିଲା ବେଳକୁ। ମୁଁ ଚାକିରି କରୁଥିଲି ଯେତେବେଳେ, ସେତେବେଳେ ବି ବହୁତ ଲୋକ ମୋତେ କହନ୍ତି, "ଏ ତୋ ଓଡ଼ିଶାଟା ଗରିବ, ତୋ ଓଡ଼ିଶା ଲୋକ ବହୁତ ଗରିବ।" ଓଡ଼ିଶା, ବିହାର, ଆଜି ବହିରେ ବି ପଢ଼ିଛେ ଆମେ, ଓଡ଼ିଶା, ବିହାର ସବୁଠାରୁ ପଛୁଆ ରାଜ୍ୟ। ଆଉ ଏହାର ଜ୍ୱଳନ୍ତ ଉଦାହରଣ, ରିଅଲିଟି କଥା ଉପରେ ମୁଁ କଥା କହିବାକୁ ଯାଉଛି। ଆପଣ ଜାଣିଥିବେ, ଏଇ କରୋନା ପରବର୍ତ୍ତୀ ସମୟରେ, କରୋନା ବେଳେ, ମାର୍ଚ୍ଚ ଏପ୍ରିଲ ମାସ କଥା ମୁଁ କହୁଛି, ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ଗୋଟେ ମା ମରିଗଲା, କିନ୍ତୁ ତା ପୁଅ ଆସିପାରିଲା ନାହିଁ ତା ମୁହଁରେ ନିଆଁ ଦେବାକୁ। କିନ୍ତୁ କ'ଣ ପାଇଁ? କ'ଣ ପାଇଁ ଆଜି ମୋ ଓଡ଼ିଶା ଗରିବ? ମୋ ଓଡ଼ିଶାର ଲୋକ ସୁରଟ ଯାଉଛନ୍ତି। କ'ଣ ପାଇଁ ମୋ ଓଡ଼ିଶା ଲୋକ ଦୁବାଇ ଯାଉଛନ୍ତି, ସାଉଦି ଆରବ ଯାଉଛନ୍ତି? ସମସ୍ତ ଓଡ଼ିଶା ଲୋକ କ'ଣ ପାଇଁ ଆଜି ବାହାରକୁ ଯାଉଛନ୍ତି? କ'ଣ ପାଇଁ ଗୋଟେ ବିବାହିତା ସ୍ତ୍ରୀକି ଛାଡ଼ି ଅଷ୍ଟମଙ୍ଗଳା ପରେ ତା ସ୍ୱାମୀ ଯାଉଛି, ସୁରତ ଯାଉଛି? କ'ଣ ପାଇଁ ଗୋଟେ ପିଲା 2 ବର୍ଷ, 5 ବର୍ଷ ତା ଦେଖିପାରୁନି, ବାପାକୁ ଦେଖିପାରୁନି? କ'ଣ ପାଇଁ ଏସବୁ ହେଉଛି? ଆପଣ ବି ଥରେ ଜାଣନ୍ତୁ, ଏହା କ'ଣ ପାଇଁ ହେଉଛି, ଏହାର କାରଣ କ'ଣ? କ'ଣ ପାଇଁ ଓଡ଼ିଶା ଲୋକ ଆଜି ଜାଗ୍ରତ ନାହାନ୍ତି? ଆପଣ ଜାଣନ୍ତୁ ତା'ର ଆକ୍ଚୁଆଲି ରିଅଲିଟିଟା କ'ଣ। ଆପଣମାନେ ବି ଜାଣିପାରିବେ ଏଇସବୁ କାରଣ ପାଇଁ, କେତେ କାରଣ ପାଇଁ ଆଜି ଆମ ଓଡ଼ିଶା ପଛୁଆ। ଜଣେ ଯାଉଛି ଦୁବାଇ, ତାକୁ କଣ୍ଟ୍ରାକ୍ଟର 2 ବର୍ଷ, 5 ବର୍ଷ ଏଗ୍ରିମେଣ୍ଟ କରିଦେଉଛି। ଲାଗୁ ନଥିଲେ ମଧ୍ୟ ସେ ଜାଗାରେ ରହି ସେ 2 ବର୍ଷ, 5 ବର୍ଷ ପରିଶ୍ରମ କରୁଛି। ପିଲାମାନଙ୍କୁ କଷ୍ଟ ହେଉଛି, ନିଜ ସ୍ତ୍ରୀକି କଷ୍ଟ ଲାଗୁଛି, ନିଜ ମା, ବୁଢ଼ୀ ମାଟା ପୁଅକୁ ଦେଖିବ ବୋଲିକି ବହୁତ ଚିତ୍କାର କରୁଛି, ବୁଢ଼ା ବାପଟି ବି ଚିତ୍କାର କରୁଛି। କିନ୍ତୁ କ'ଣ ପାଇଁ? କ'ଣ ପାଇଁ ଆଜି ଓଡ଼ିଶା ପଛୁଆ? କ'ଣ ପାଇଁ ଆଜି ଓଡ଼ିଶା ଗରିବ? ଆଜି ଆପଣଙ୍କୁ ମୁଁ 10ଟା ରିଜନ୍ ଦେବି। ଆପଣ ଯଦି ଏକମତ, ଆପଣ ନିଶ୍ଚିନ୍ତ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ସେୟାର କରିବେ। ପ୍ରଥମ କାରଣ ମୁଁ ଯେଉଁ ଜାଣିବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି, ଏଠି ଆମର କ'ଣ ପାଇଁ ଆମେ ଓଡ଼ିଶା ପଛୁଆ? ଏଠି ଜଣେ ଲୋକ ଇନକମ୍ କରେ, ଘରର ଗୋଟେ ପରିବାର, ପରିବାରର ଜଣେ ଲୋକ ଇନକମ୍ କରେ, ସେଇ ପରିବାରର ଗୋଟିଏ ଲୋକର ଇନକମ୍ରେ ଆଠ ଜଣ, 10 ଜଣ ନିର୍ଭର କରନ୍ତି। ଗୋଟେ ପରିବାରରେ ଜଣେ ଇନକମ୍ କଲେ ଆଠ ଜଣ, 10 ଜଣ ନିର୍ଭର କରନ୍ତି। ତ ମାସିକ ଯେଉଁ ଖର୍ଚ୍ଚଟା ହୁଏ, ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହୁଏ। ଆଜିର ସମୟରେ ଦେଖିବେ ଆପଣ, କେତେ ମହଙ୍ଗା ଯୁଗ ହୋଇଯାଇଛି। ସବୁ ପ୍ରଡ଼କ୍ଟର ଭ୍ୟାଲୁ ବଢ଼ିଯାଇଛି। ପିଲାମାନଙ୍କର ସ୍କୁଲ ଫି ବଢ଼ିଛି, କଲେଜ ଫି ବଢ଼ିଛି, ସବୁ ନିତ୍ୟ ଆବଶ୍ୟକ ସାମଗ୍ରୀର ବହୁତ ଦରଦାମ ବଢ଼ି ଚାଲିଛି। ତେଣୁ ଆପଣ ଏହାର ସଲ୍ୟୁସନ୍ ଯଦି ଆପଣ ଚାହୁଁଛନ୍ତି, ପରିବାରର ପ୍ରତ୍ୟେକ ଲୋକ କିଛି ନା କିଛି କରିବା ଦରକାର। ଯେଉଁ ଜିନିଷ ଆପଣଙ୍କର ଫରେନ୍ କଣ୍ଟ୍ରି, ଚାଇନା ହେଉ, ୟୁଏସ୍ ହେଉ, ପ୍ରତ୍ୟେକ ଲୋକ କିଛି ନା କିଛି ଇନକମ୍ ସୋର୍ସ କରିବା ଦରକାର। ଆଉ ଆପଣଙ୍କୁ ଯଦି ମୁଁ ଦ୍ୱିତୀୟ କାରଣ କଥା କହିବି, କ'ଣ ପାଇଁ ଆମ ଓଡ଼ିଶା ପଛୁଆ, କ'ଣ ପାଇଁ ଓଡ଼ିଶା ଗରିବ, ଏମିତି ଏଠି ଆମର ଲୋକଙ୍କର ଆଡ଼ଜଷ୍ଟ ମେଣ୍ଟାଲିଟି ଅଛି। ସବୁ ଲୋକଙ୍କର ଆଶା ସୀମିତ। ହିନ୍ଦୀରେ ଗୋଟେ କହାବତ ଅଛି, "जितना चादर उतना पैर पसारो।" ଯେତିକି ଚାଦର ଅଛି ସେତିକି ପେର, ମାନେ ଯେତିକି ଆପଣଙ୍କର ଚାଦରଟି ଅଛି, ସେତିକି ଆପଣ ଘୋଡ଼େଇ ହେଇକି ରଖନ୍ତୁ। ଆପଣ ଚାଦର ବଢ଼େଇବାର ଆବଶ୍ୟକ ନାହିଁ। ଏଠି ଲୋକଙ୍କର ମେଣ୍ଟାଲିଟି ଏଇ ଟାଇପ୍ର। ସେଠି ଲୋକ ଚାଦର ବଢ଼େଇବାକୁ, ନିଜର ଇନକମ୍ ସୋର୍ସ ବଢ଼େଇବାକୁ ଚାହାନ୍ତି ନାହିଁ। ତେଣୁ ଆପଣ ଆଜି ହିଁ ଆପଣଙ୍କର ଆଶାକୁ ଦ୍ୱିଗୁଣିତ କରନ୍ତୁ। ଆପଣ ଆପଣଙ୍କ ସେ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ସବୁବେଳେ କଷ୍ଟ ଦିଏ। କୌଣସି ଜିନିଷ ଆପଣ ଚାହାନ୍ତୁ ଆପଣଙ୍କ ଇନକମ୍ ସୋର୍ସ ବଢ଼େଇବାକୁ। ଇନକମ୍ ସୋର୍ସ ବଢ଼ିଲେ ଆପଣ ଆପଣଙ୍କ ଚଦରକୁ ବି ବଡ଼ କରିପାରିବେ। ଆପଣ ଥଣ୍ଡାରୁ ରକ୍ଷା କରିପାରିବ ଆପଣଙ୍କର ଚଦର ବଡ଼ କଲା ପରେ। ଆଉ ମୁଁ ଥାର୍ଡ଼ ପଏଣ୍ଟକୁ ଯାଉଛି। କର୍ମକ୍ଷେତ୍ରକୁ ବହୁତ ଲୋକ ଆଜି ଛୋଟ ଭାବନ୍ତି। ସାଧାରଣତଃ ଗୋଟେ ପିଲା ପାଠ ପଢ଼ି ସାରିଲା ପରେ ସେ କ'ଣ ଭାବେ? ଯଦି ଗୋଟେ ପିଲା ଇଣ୍ଟର କି ବିଏ କି ହାଇସ୍କୁଲ ପାଠ ପଢ଼ିଛି, ସେ ବାପାଙ୍କ ସାଙ୍ଗରେ ଚାଷ କରିବାକୁ ଭଲ ଲାଗେ ନାହିଁ ତାକୁ। ଚାଷ କରିବାକୁ ତାକୁ ଲାଜ ମାଡ଼େ, ବିଲକୁ ଯିବାକୁ ଲାଜ ମାଡ଼େ, କାହିଁକିନା ମୁଁ ପାଠ ପଢ଼ିଛି। ଆରେ, ପାଠ ପଢ଼ିବା ସହିତ କର୍ମକ୍ଷେତ୍ରର କୌଣସି ସଂଯୋଗ ନାହିଁ, କୌଣସି ଯୋଗାଯୋଗ ନଥାଏ। ପାଠ ପଢ଼ିବା ସହିତ କୌଣସି କାମ ଛୋଟ ନୁହେଁ, ବଡ଼ ନୁହେଁ। ପାଠ ପଢ଼ି ସାରିଲା ପରେ ବି ଆପଣ ଚାଷ କରିପାରିବେ। ଚାଷଟା ଗୋଟେ ଛୋଟ କାମ ନୁହେଁ। ପଞ୍ଜାବରେ ବହୁତ ଦେଖିବେ, ପଞ୍ଜାବରେ ଆପଣ ପଞ୍ଜାବ, ହରିୟାଣା ସାଇଡ଼୍କି ଯିବେ, ଆପଣ ଦେଖିବେ ପ୍ରତ୍ୟେକ ଘରର ପ୍ରତ୍ୟେକ ମହିଳା, ପୁରୁଷ, ପିଲାମାନେ, ପାଠ ପଢ଼ିବା ପିଲାମାନେ ସମସ୍ତେ ଯାଇକି ବିଲରେ ଚାଷ କରନ୍ତି। ଆଉ ସେମାନଙ୍କ ଘରେ ବଡ଼ ବଡ଼ ଗାଡ଼ି ଥାଏ, ବଡ଼ ବଡ଼ ବଙ୍ଗଳା, ରାଜପ୍ରସାଦ ଟାଇପ୍ର ସେମାନଙ୍କର ଘର ଥାଏ। ତଥାପି ସେମାନେ କେବେ ଛୋଟ କାମ ଭାବନ୍ତି ନାହିଁ ଚାଷ, କୃଷିକୁ। ସେମାନେ କୃଷି ପାଇଁ, କୃଷି ସହିତ ବି ଘରେ ଗୋଟେ ଦୁଇଟା ଗାଈ। ଆପଣ ଯେଉଁମାନେ ପଞ୍ଜାବ, ହରିୟାଣାରେ ଯାଇଥିବେ, ଦେଖିବେ, ସେମାନେ ଜାଣିପାରିବେ, ପ୍ରତ୍ୟେକ କରୋଡ଼ପତି ଘରେ ବି ଦୁଇଟା ଗାଈ ଅଛି। ଏମିତି ଅନେକ ବି ବିଜନେସ୍ ଅଛି, ଯାହା ଆପଣ ଛୋଟ ଛୋଟ ବିଜନେସ୍ ନୁହେଁ, ଆପଣ ବି ଚାହିଁଲେ କରିପାରିବେ। ଆଉ ମୁଁ ଚତୁର୍ଥ ପଏଣ୍ଟରେ ଯିବି, ମହିଳାମାନଙ୍କ କଥା। ଆମ ଓଡ଼ିଶାରେ ମହିଳାମାନଙ୍କୁ ସାଧାରଣତଃ ଦେଖାଯାଏ, ସେମାନେ କେବଳ ରୋଷେଇ କରିବା ପାଇଁ ଜନ୍ମ ନେଇଛନ୍ତି, କେବଳ ପରିବାରର କଥା ବୁଝିବା ପାଇଁ ଜନ୍ମ ନେଇଛନ୍ତି। ହଁ, ମୁଁ ମାନୁଛି, ମହିଳାମାନଙ୍କର କାମ ପରିବାରରେ ସମସ୍ତଙ୍କୁ ରୋଷେଇ କରିକି ଦେବା, ପରିବାରରେ ସମସ୍ତଙ୍କର ଯତ୍ନ ନେବା, ପିଲାଙ୍କର ଯତ୍ନ ନେବା, ଅନ୍ୟ ସଦସ୍ୟମାନଙ୍କର ଯତ୍ନ ନେବା। କିନ୍ତୁ ଗୋଟେ ଝିଅ ଯେତେବେଳେ ବିଏ, ଏମ୍ଏ କି ଅନ୍ୟ ହାୟର ଡିଗ୍ରୀ କି ୟୁନିଭର୍ସିଟିର ପାସ୍ କରି ଆସିଛି, ସେମାନଙ୍କର କ'ଣ ମନ ଅଛି? ସେମାନେ ପରିସ୍ଥିତିରେ ପଡ଼ିକି ସେମାନେ ରୋଷେଇ କରୁଛନ୍ତି। କିନ୍ତୁ ସେମାନଙ୍କର ବି ଗୋଟେ ସ୍ୱପ୍ନ ଥାଏ, ସ୍ୱପ୍ନ ଥାଏ କିଛି କିଛି ଆମେ କିଛି ଇନକମ୍ କରିବୁ, ଆମେ ବି କିଛି ଆତ୍ମନିର୍ଭର ହେବୁ। କିନ୍ତୁ ଶେଷରେ ତା ଆଶା ଆଶାରେ ହିଁ ରହିଯାଏ, ତା'ର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ସେ ଗୋଟେ ପରିବାର ସହିତ ଆସି ବାଧ୍ୟବାଧକତାରେ ରୋଷେଇ କରେ କି ଚୁଲି ପାଖରେ ବସି ସାରାଦିନ ତା'ର କାଟି ଦେଇଥାଏ। କିନ୍ତୁ ଆଜିର ସମୟରେ ଆଉ ସେ ସମୟ ନାହିଁ। କିଛି ମହିଳା ନିଶ୍ଚିନ୍ତ କିଛି ଆତ୍ମନିର୍ଭର ହେବା ପାଇଁ ହେଲେ ବହୁତ କିଛି ବେସରକାରୀ ସ୍ତରରେ ବହୁତ କିଛି ଅପରଚ୍ୟୁନିଟି ଅଛି। ଭିଡ଼ିଓର ଶେଷରେ ମୁଁ କହିବି କ'ଣ ବେସରକାରୀ ସ୍ତରରେ ଆପଣଙ୍କର ଅପରଚ୍ୟୁନିଟି ଅଛି। ଆଉ ଯଦି ଆମେ ପଞ୍ଚମ ପଏଣ୍ଟକୁ ଜାଣିବା, ବହୁତ ଲୋକ, ପୁଅ ପିଲାଙ୍କ କଥା କହୁଛି, ଯେଉଁମାନେ ପୁରୁଷଙ୍କ କଥା କହୁଛି, ସେମାନେ ଖାଲି ସମୟରେ ବା ସନ୍ଧ୍ୟା ସମୟରେ ସେମାନେ ଦେଖିବେ ତାସ ଖେଳର ଆସର ଥିବ। ସେମାନେ ଟିଭିରେ 3-3 ଘଣ୍ଟା ଯାତ୍ରା ଦେଖନ୍ତି, ସିରିଏଲ୍ ଦେଖନ୍ତି। ଆଉ ସେମାନେ ଖଟି କରିବା ପାଇଁ ଭଲ ପାଆନ୍ତି। ସନ୍ଧ୍ୟା ହେଲେ ସେମାନେ ଚା ଦୋକାନରେ ଖଟି, ପାନ ଦୋକାନରେ ଖଟି କରନ୍ତି। ଏଇଟା ଏମିତି କଲେ କ'ଣ ଆମ ଓଡ଼ିଶା ଡେଭଲପ୍ ହେଇପାରିବ? ଆମର ଗରିବୀ ହଟିପାରିବ? ତେଣୁ ଆଜି ମୁଁ ସେଇ ବନ୍ଧୁମାନଙ୍କୁ କହୁଛି, ଯେଉଁ ରାସ୍ତାରେ, ମୁଁ କହୁନି, ଆପଣ ଆମୋଦ ପ୍ରମୋଦ ପାଇଁ କିଛି ବି କରିପାରନ୍ତି, କିନ୍ତୁ ସ୍ୱଳ୍ପ ସମୟ ୟୁଜ୍ କରି ଯଦି ଆପଣ ସମୟର ମହତ୍ତ୍ୱ ବୁଝିପାରନ୍ତେ, ବହୁତ କିଛି ଚେଞ୍ଜ ହେଇଯାନ୍ତା। ଆପଣଙ୍କ ପରିବାରରେ ବହୁତ କିଛି ଚେଞ୍ଜ ହେଇଯାନ୍ତା। ଆପଣଙ୍କ ପରିବାରରେ ଫ୍ୟାମିଲି ଗ୍ରୋଥ୍ ହୁଅନ୍ତା, ଆପଣ ଫ୍ୟାମିଲି ବହୁତ ଭଲରେ ଚଳନ୍ତେ। ତେଣୁ ଆଉ ଯଦି ମୁଁ ଆପଣଙ୍କର ଷଷ୍ଠ ପଏଣ୍ଟ କଥା ଚିନ୍ତା କରିବି, ଏଠି ସମସ୍ତେ ଭାଗ୍ୟବାଦୀ। ଏଠି ସମସ୍ତେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି। ନିଜର କର୍ମ ଅପେକ୍ଷା ଏମାନେ ଭଗବାନଙ୍କ ଉପରେ ବେଶୀ ବିଶ୍ୱାସ କରନ୍ତି। ମୁଁ ମାନୁଛି, ଭଗବାନଙ୍କ ଉପରେ ବିଶ୍ୱାସ କରିବା ହିଁ ସମସ୍ତଙ୍କର ଆମର କର୍ତ୍ତବ୍ୟ। ଭଗବାନ ହିଁ ସବୁ କିଛି। କିନ୍ତୁ ନିଜେ କର୍ମ ନ କରି ଭଗବାନଙ୍କ ଉପରେ ବିଶ୍ୱାସ କଲେ କୌଣସି ଫଳ ମିଳିବ ନାହିଁ। ଫାଷ୍ଟ ପ୍ରଥମେ ତ କର୍ମ କରନ୍ତୁ, ତାପରେ ଭଗବାନଙ୍କ ଉପରେ ଆଶା ଛାଡ଼ି ଦିଅନ୍ତୁ। ଆଉ କିଛି ବନ୍ଧୁମାନେ ଅଛନ୍ତି, ସେମାନେ ଜାତକ ଉପରେ ବିଶ୍ୱାସ କରନ୍ତି। ଜାତକରେ ମୋର ଅଛି, ମୋ ଭାଗ୍ୟରେ ଏଇଟା ଲେଖା ଥିଲା। କିନ୍ତୁ ଭାଗ୍ୟରେ କିଛି ଲେଖା ନଥାଏ। ମଣିଷ ଚାହିଁଲେ ତା ଭାଗ୍ୟ ବି ଚେଞ୍ଜ କରିପାରିବ। ଆଉ କିଛି ବନ୍ଧୁମାନେ ଅଛନ୍ତି ମୋର, ଡେଲି ସକାଳୁ ଉଠିଥିବେ ମାନେ ଉଠିଲା ପରେ ପ୍ରଥମେ ପେପର ଦେଖନ୍ତି ବା ମୋବାଇଲରେ ଦେଖନ୍ତି ରାଶିଫଳ, ମୋ ରାଶିରେ ଆଜି କ'ଣ ଅଛି। ମୁଁ ଏଇଟା କହିବାକୁ ଚାହୁଁଛି, କ'ଣ ଗୋଟେ ରାଶିର ଲୋକ ସଂସାରରେ କେବଳ ଗୋଟିଏ ରାଶି ଜଣଙ୍କର ଥାଏ? କ'ଣ ତା ଅପେକ୍ଷା ସବୁ କ'ଣ ସେଇ ରାଶିର ଫଳ ହିଁ ସେଇ ସେମାନଙ୍କୁ ମିଳିଥାଏ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଧାରଣା ଆମର। ରାଶିଫଳ ଅନୁସାରେ କିଛି ହୁଏ ନାହିଁ। କେବଳ ରାଶିଫଳ ହିଁ ଅନୁସାରେ ଆପଣଙ୍କୁ କିଛି ଫଳ ମିଳିବ ନାହିଁ। କେବଳ ରାଶିଫଳ ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ କି ମୋବାଇଲ ଆଡ଼ଭର୍ଟାଇଜମେଣ୍ଟ। ସେମାନେ ଟିଆରପି ବଢ଼ାଇବା ପାଇଁ ସେମାନଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ତେଣୁ ଆଉ ବି କେତେ ବନ୍ଧୁମାନେ ଅଛନ୍ତି, ଯଦି କୌଣସି କାମରେ ଯାଉଥିବେ, ସାଧାରଣଟିଏ ବିଲେଇଟିଏ, ପଶୁଟିଏ, ଛୋଟ ପଶୁଟିଏ ଆପଣଙ୍କ ଆଗରେ ଯଦି ପାସ୍ କରିଯାଉଛି, ଆପଣ ସେ କାମକୁ ବନ୍ଦ କରିଦିଅନ୍ତି। ଏଇଟା ଗୋଟେ ଭ୍ରମ ଧାରଣା। ବହୁତ ସମୟରେ ଏଇଟା ଭ୍ରମରେ ପ୍ରମାଣିତ ହେଇଛି। କାରଣ ଆପଣ ଦେଖନ୍ତି, ଆପଣଙ୍କର ସେ ଦିନର କାମଟା ସୁରୁଖୁରୁରେ ଯିବା ଅପେକ୍ଷା ବହୁତ କଷ୍ଟ ଭାବନ୍ତି, କଷ୍ଟ ଭାବରେ ଲାଗିଥାଏ। କିନ୍ତୁ ଏଇଟା ସତ ନୁହଁ, ଆପଣଙ୍କ ଏଇଟା ଭ୍ରାନ୍ତ ଧାରଣା। ଏଭଳି ମାନସିକତାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଆଉ ସପ୍ତମ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଆମର ଓଡ଼ିଶାର ଭାଇମାନେ କି ବନ୍ଧୁମାନେ କି ମହିଳାମାନେ, ଛାତ୍ରଛାତ୍ରୀମାନେ ଆଜି ଟେକ୍ନୋଲୋଜି ପାଖରୁ ବହୁତ ଦୂରରେ ଅଛନ୍ତି। ସେମାନଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚିଲେ ବି ସେମାନଙ୍କର ଆଗ୍ରହ ନଥାଏ ଟେକ୍ନୋଲୋଜିକି ଆକ୍ସେପ୍ଟ କରିବାକୁ। ଆପଣ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ର ପିଲାମାନେ କେତେ ସ୍ମାର୍ଟ ଅଛନ୍ତି। ସେମାନେ ଫୋନ୍ରେ ବ୍ୟାଙ୍କିଂ ସିଷ୍ଟମ୍ କରିପାରୁଛନ୍ତି, ଫୋନ୍ରେ ବ୍ୟାଙ୍କ ଯିବାକୁ ପଡ଼ୁନି, ସେମାନେ ଫୋନ୍ରେ ସବୁ କିଛି କରିପାରୁଛନ୍ତି। ଆଉ ସେମାନେ ବହୁତ ଅନଲାଇନ୍ ଜବ୍ ପାଇଁ ଆପ୍ଲାଏ କରିପାରୁଛନ୍ତି, ଅନଲାଇନ୍ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିପାରୁଛନ୍ତି। ସେମାନେ ବହୁତ ଆଗରେ। ଆଉ ଆମର ଚାଷୀ ଭାଇମାନଙ୍କ କଥା ଜାଣିଲେ, ଚାଷୀ ଭାଇମାନେ କିଛି ଆଧୁନିକ ଟେକ୍ନୋଲୋଜି ୟୁଜ୍ କରୁନାହାନ୍ତି। ବହୁତ ଆଧୁନିକ, ଅତ୍ୟାଧୁନିକ ମେସିନାରୀ ବି ୟୁଜ୍ କରୁନାହାନ୍ତି, ଯାହାଦ୍ୱାରା ସେମାନେ କ୍ଷତି ହେଉଛନ୍ତି। ଲାଭ କରିବା ଅପେକ୍ଷା ସେମାନେ କ୍ଷତିରେ ପହଞ୍ଚୁଛନ୍ତି। ସେମାନଙ୍କ ପାଖରେ ଆଧୁନିକ ଟେକ୍ନୋଲୋଜିର ଉପଯୋଗ କରିବାର ନାହିଁ। ଆଉ ସେମାନେ ବହୁତ ବହୁତ ବଡ଼ ମିଷ୍ଟେକ୍ କରନ୍ତି ମୋ ଚାଷୀ ଭାଇମାନେ। ଯେଉଁ ସମୟରେ ପରିବାର ଡିମାଣ୍ଡ ଥାଏ, ସେ ସମୟରେ ପରିବା ନଥାଏ କି ଗୋଟେ ଫସଲ ନଥାଏ। ଯେଉଁମାନେ ଯେଉଁ ଟାଇମ୍ରେ ସମସ୍ତେ ଅମଳ କରିଥାନ୍ତି, ସେଇ ଟାଇମ୍ରେ ସେମାନଙ୍କର ଅମଳ ହୋଇଥାଏ, ଯାହାଦ୍ୱାରା କୌଣସି ପ୍ରଡ଼କ୍ଟର ସେମାନଙ୍କର ମୂଲ୍ୟ ବହୁତ କମ୍ ଥାଏ। ଯେଉଁମାନେ ଭାବନ୍ତି କି ଚାଷୀ ଭାଇମାନେ ଲସ୍ କଲେ। ଆଉ ମୁଁ ଆପଣଙ୍କୁ ଅଷ୍ଟମ ପଏଣ୍ଟ କହୁଛି, ଏଠି ଛାତ୍ରଛାତ୍ରୀମାନେ କେବଳ ସାର୍ଟିଫିକେଟ୍ ପାଇଁ ପାଠ ପଢ଼ନ୍ତି। କେବଳ ସାର୍ଟିଫିକେଟ୍ ପାଇଗଲେ ସେମାନେ ଭାବନ୍ତି ଆମେ ଜଣେ କ୍ୱାଲିଫାଇ ହେଇଗଲୁ। ଗୋଟେ ଗ୍ରାଜୁଏଟ୍ ହେଇଗଲୁ, ଗୋଟେ ବିଏ ପାସ୍ କଲେ ଜଣେ ଭାବେ ଗ୍ରାଜୁଏଟ୍ ହେଇଯାଏ, ଜଣେ ଏମବିଏ ପାସ୍ କଲେ ଭାବେ ମୁଁ ହାୟର ଅଥରିଟିରେ ବହୁତ ବିଜନେସ୍ରେ ବହୁତ କିଛି ଜାଣିଛି। ଗୋଟେ ଇଞ୍ଜିନିୟର, ଆଜିର ସମୟରେ ଇଞ୍ଜିନିୟରିଂ ଆପଣ ଦେଖୁଥିବେ, ହଜାର ହଜାର ଇଞ୍ଜିନିୟରିଂ ପିଲା, ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ପିଲା ପାସ୍ ଆଉଟ୍ ହେଇକି ବୁଲୁଛନ୍ତି। କିଏ କେଉଁଠି 5,000, 10,000 ସର୍ବନିମ୍ନ ମଜୁରୀ, ମଜୁରିଆଙ୍କ ଠାରୁ ବି କମ୍ରେ ଆପଣ ଇଞ୍ଜିନିୟରଙ୍କୁ ଦେଖିବେ ଖଟୁଛନ୍ତି। କିନ୍ତୁ କ'ଣ ପାଇଁ? ମାର୍କେଟରେ ଅପରଚ୍ୟୁନିଟିର ଅଭାବ ନାହିଁ, କିନ୍ତୁ ଆମ ପିଲାଙ୍କ ଭିତରେ ସ୍କିଲ୍ର ଅଭାବ ଅଛି। ସେମାନେ ଠିକ୍ କମ୍ପାନୀ କି ଆମର କର୍ପୋରେଟ୍ ଯାହା ଚାହୁଁଛି, ସେମାନଙ୍କ ଭିତରେ ନାହିଁ। ସେଥିପାଇଁ ସେମାନେ ଆଜି ବେକାର ହେଇକି ବୁଲୁଛନ୍ତି ବା କୌଣସି କମ୍ପାନୀରେ 5,000, 10,000 ସାଲାରୀ ପାଇଁ କାମ କରୁଛନ୍ତି। ଆଉ ନବମ ପଏଣ୍ଟ ମୁଁ ଦେଖିବାକୁ ଗଲେ, ଆପଣ ଦେଖିବେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଏଠି ଡେଭଲପ୍ ନାହିଁ। ହସ୍ତ ବା କୁଟୀର ଶିଳ୍ପର ଏଠି ସୁବିନିଯୋଗ ହେଇପାରୁନି। ଆପଣ ଦେଖିବେ ଚାଇନା କଥା। ଚାଇନାରେ ଦେଖିବେ ଆପଣ ବହୁତ ସମସ୍ତେ ଘରେ ଘରେ ପ୍ରତ୍ୟେକ ମେମ୍ବର ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରି ପ୍ରତ୍ୟେକ ଲୋକ କିଛି ନା କିଛି ପରିବାର ସଦସ୍ୟ ଇନକମ୍ କରୁଛନ୍ତି। ମୁଁ ମାନୁଛି ଚାଇନାରେ ପପୁଲେସନ୍ ଅଧିକା, ତଥାପି ସେ ବହୁତ ଗ୍ରୋଥ୍ କରୁଛି। କିନ୍ତୁ ଚାଇନା ତୁଳନାରେ ଇଣ୍ଡିଆର ଗ୍ରୋଥ୍ ରେଟ୍ ସେତେ ନାହିଁ, କାହିଁକିନା ସେମାନେ ପ୍ରତ୍ୟେକ ଘରର ସଦସ୍ୟମାନେ କିଛି ନା କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରି, ଯେକୌଣସି ଆପଣ ଦେଖନ୍ତୁ, ଗୋଟେ ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲ ଫୋନ୍ର କଭର୍ ହଉ କି ପ୍ଲାଷ୍ଟିକ୍ର ଯେକୌଣସି ଜିନିଷ ହଉ, ସବୁ ଆମର ଚାଇନାରୁ ଆସୁଛି। ଯେଉଁ ଚାଇନା ଆଜି ଆମର ଇଣ୍ଡିଆରେ ବହୁତ ପ୍ରକାର ବିଜନେସ୍ ଆରମ୍ଭ କରିସାରିଛି, କାରଣ ସେମାନଙ୍କର ଖର୍ଚ୍ଚ ବହୁତ କମ୍। ତେଣୁ ମୁଁ ଚାହୁଁଛି ଇଣ୍ଡିଆରେ କି ଆମ ଓଡ଼ିଶାରେ ଏଇଭଳି କୁଟୀର ଶିଳ୍ପର ବିକାଶ ହେଲେ ଆମେ ବି ଆମେ ଡେଭଲପ୍ କରିପାରିବା, ଆମର ବି ଦରିଦ୍ର ହଟିପାରିବ। ମୋ ଭାଇମାନେ ସୁରାଟ ଯିବେନି। ଗୋଟେ ସ୍ତ୍ରୀ କହିବ ମୋ ସ୍ୱାମୀ ସୁରାଟ ଯିବନି, ସେମାନେ ବି ଏଇ ଟାଇପ୍ର କାମ ଆରମ୍ଭ କରିପାରିବେ। ଆଉ ଯଦି ଦଶମ ପଏଣ୍ଟ କଥା ମୁଁ ଚିନ୍ତା କରୁଛି, 10th point, ଆପଣ ଜାଣିବେ ଯେ ଏଠି ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ନିର୍ଭର କରନ୍ତି। ସମସ୍ତେ ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ, ସରକାରୀ ସୁବିଧା ପାଇଁ ଆପ୍ଲାଏ କରନ୍ତି। ଏଠି ପରିଶ୍ରମ ବହୁତ କମ୍ କରନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଦେଲା, ଗଭର୍ଣ୍ଣମେଣ୍ଟ କେମିତି ଚାଉଳ ଆସିବ, ଗଭର୍ଣ୍ଣମେଣ୍ଟ କେମିତି ଫ୍ରିରେ ଇଲେକ୍ଟ୍ରିସିଟି, ଫ୍ରିରେ ପାଣି, ସବୁ ଫ୍ରିରେ ମିଳିବା ପାଇଁ ଆଶା କରନ୍ତି। ସେଥିପାଇଁ ଆମ ଭାଇମାନେ ଆଜି, ମୋ ଓଡ଼ିଶାର ଭାଇମାନେ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି ନାହିଁ, ସବୁବେଳେ ସରକାର ଉପରେ ଡିପେଣ୍ଡ କରନ୍ତି, ଯାହାଦ୍ୱାରା ସେମାନଙ୍କର ସମସ୍ତେ ତ ସରକାର ସମସ୍ତଙ୍କୁ ତ ସୁବିଧା ଦେଇପାରିବ ନାହିଁ। ତେଣୁ ଆହୁରି ଗୋଟେ କଥା ମୁଁ କହୁଛି, ଯଦି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଇଛି, କିନ୍ତୁ ଆମ ଭାଇମାନେ, ମୋ ବନ୍ଧୁମାନେ, ସେମାନେ ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥାକୁ ସଦୁପଯୋଗ ଠିକ୍ ଭାବରେ କରନ୍ତୁ। ଗଭର୍ଣ୍ଣମେଣ୍ଟର କୌଣସି ଜାଗାରେ କିଛି ଜିନିଷ ଥିଲେ ତା'ର ସଠିକ୍ ଉପଯୋଗ କରନ୍ତୁ, ତା'ର ସଠିକ୍ କେୟାର ନିଅନ୍ତୁ, ଯାହା ପାଇଁ ଆମର ଦ୍ୱିତୀୟ ବାର ଖର୍ଚ୍ଚ ହେବାକୁ ପଡ଼ିବନି, ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଟାଇମ୍ ପ୍ରୋଜେକ୍ଟ କରିବାକୁ ପଡ଼ିବନି। ତେଣୁକରି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ଜିନିଷ ହେଉ କି ରାସ୍ତାରେ ଲାଇଟ୍ ଲାଗିଛି କି ଅନ୍ୟ କୌଣସି ପାନୀୟ ଜଳର ଯଦି ଟ୍ୟାପ୍ଟି ଫ୍ରିରେ ଚାଲୁଛି, ଆପଣ ତାକୁ ବନ୍ଦ କରିଦିଅନ୍ତୁ। ଏହା ବି ଆପଣଙ୍କର କର୍ତ୍ତବ୍ୟ। ତେଣୁ ମୁଁ ଆଜି ଏହି ଭାଇମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଓଡ଼ିଶାରେ ଏଇଭଳି ଷ୍ଟେପ୍ ନେବେ, ଆପଣ ବି ଯିବାକୁ ପଡ଼ିବ ନାହିଁ ସୁରାଟ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଦୁବାଇ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ସାଉଦି ଆରବ। ତେଣୁ ଆଜି ବେସରକାରୀ ସ୍ତରରେ ଆମ ଭଳି ଚ୍ୟାନେଲରେ ବହୁତ କିଛି ଆପଣଙ୍କୁ ଶିଖାଉଛନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଇନକମ୍ କରିପାରିବେ। ବହୁତ କିଛି ସେକ୍ଟର ଅଛି ବର୍ତ୍ତମାନ। ନେଟୱାର୍କ ମାର୍କେଟିଂ ସିଷ୍ଟମ୍ ଅଛି ଆପଣଙ୍କ ପାଖରେ, ଇନ୍ସୁରାନ୍ସ ସେକ୍ଟର ଅଛି ଆପଣଙ୍କ ପାଖରେ, ଆଫିଲିଏଟ୍ ମାର୍କେଟିଂ ସିଷ୍ଟମ୍ ଅଛି, ଆହୁରି ଅନେକ ବହୁତ ସୁବିଧା ଅଛି, ଯାହା ମୁଁ ଆପଣଙ୍କୁ ଧୀରେ ଧୀରେ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲ୍। ଆଗକୁ ଆପଣଙ୍କୁ ବହୁତ ପ୍ରକାର ମୁଁ ରୋଜଗାରର ବହୁତ କିଛି ସୋର୍ସ ବିଷୟରେ ଆପଣଙ୍କୁ ଜଣାଇବି।